ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଯେହେତୁ ଆମେ ଭାରତରେ ରହିଛେ ତ ଆମେ କହିପାରିବା ଭାରତ ଗୋଟିଏ ଡେମୋକ୍ରେଟିକ୍ କଣ୍ଟ୍ରି, ନିଶ୍ଚିତ ଭାବରେ ଠିକ୍ କଥା। ବଟ୍ ଭାରତ ଯେଉଁ ଡେମୋକ୍ରେଟିକ୍ କଣ୍ଟ୍ରି, ଧନୀମାନଙ୍କ ପାଇଁ ନା ଗରିବମାନଙ୍କ ପାଇଁ, ସବୁଠୁ ଗୋଟେ ବଡ଼ କ୍ୱେଶ୍ଚନ୍ ମୁଁ ଆଜି କ୍ଲିୟର୍ କରିବି ଆପଣଙ୍କୁ। ପ୍ଲସ୍ ମୁଁ ଦେଖାଇବି, ଲେଟର୍ସ ଦେଖାଇବି, ଡିଟେଲ୍ସ ପ୍ରୁଫ୍ ଦେଖାଇବି କି ସତରେ ଭାରତ ସରକାର ଯେଉଁ କାହା ପାଇଁ କାମ କରୁଛି। କହିବା ଅନୁସାରେ ଗୋଟେ, ବଟ୍ ସତରେ କରିବା ଅନୁସାରେ କିଛି ଆଉଟ୍ ଅଛି। ଏଇଥିରେ ମୁଁ ନ୍ୟୁଜ୍ କହିବା ପାଇଁ ଚାହିଁବି। 22 ଯେଉଁ ଅଛନ୍ତି କାମ କରା ଲୋକ, ମାଇଗ୍ରେଣ୍ଟ ଯାହାକୁ କୁହାଯାଏ, ଏ ଦେଶରୁ ଏ ରାଜ୍ୟରୁ ଯାଇକି ସେ ରାଜ୍ୟରେ କାମ କରନ୍ତି, ସେମାନେ ଆକ୍ଚୁଆଲି ନିଜ ଘର ପହଞ୍ଚିବା ପାଇଁ ଆକ୍ଚୁଆଲି ବାଟରେ ଚାଲି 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 ଭୋକ ଉପାସ ଆମେ କହିପାରିବା। ଦେଖନ୍ତୁ, ମରିବା ପର୍ଯ୍ୟନ୍ତ ଯେଉଁଠୁ କଥା ଆସୁଛି, ତ ଲାଷ୍ଟ ଷ୍ଟେଜ୍ରେ ହିଁ ମଣିଷ ମରିଯାଏ। ତ ଅଭିଅସ୍ଲି ପଇସା ଯାହା ପାଖରେ ଥାଏ ସେ କେବେ ମରିବ ନାହିଁ, ନିଶ୍ଚିତ ସିଏ ତା ଲାଇଫ୍ରେ କେଉଁଠି ରହିକି କଟେଇ ପାରିବ କିମ୍ବା କ'ଣ କରିପାରିବ। ଅଭିଅସ୍ଲି ଏମାନଙ୍କ ପାଖରେ ପଇସା ନଥିବ, ଚାଲି ଚାଲି ଖାଇବାକୁ ନଥିବ, ଯାହାଫଳରେ କି ମରିଛନ୍ତି। ଜଣେ ଜଣଙ୍କୁ ଅଧ୍ୟୟନ 22 ଜଣ ମରିଛନ୍ତି ଲକଡାଉନରେ। ଏ ଫଟୋ ଆପଣ ଦେଖିପାରୁଥିବେ, ଓକେ, ଏଥିରେ କ'ଣ ନା କୋଟା, ରାଜସ୍ଥାନରେ କୋଟା ଯେଉଁ ଗତକାଲି କରାହୋଇଛି, ନା UP ସରକାର ଆଉ ରାଜସ୍ଥାନ ସରକାର ଦୁଇ ଜଣ ଭିତରେ କଥାବାର୍ତ୍ତା ହୋଇକି କି ଯାହା ବି UPର ପିଲାମାନେ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, କୋଚିଂ ନେଉଛନ୍ତି କୋଟାରେ ରାଜସ୍ଥାନରେ, ତ ସେମାନେ ଆକ୍ଚୁଆଲି ତାଙ୍କ ଘର ଯେମିତି ପହଞ୍ଚିଯାଉ, ତ ଦୁଇ ରାଜ୍ୟ ସରକାର ଭିତରେ କଥା ହୋଇକି ସେମାନଙ୍କୁ 1000ରୁ ଅଧିକା ବସ୍ ପଠା ହୋଇଛି UPରୁ, ଉତ୍ତରପ୍ରଦେଶରୁ କୋଟା ପର୍ଯ୍ୟନ୍ତ, ରାଜସ୍ଥାନ ପର୍ଯ୍ୟନ୍ତ। କାହିଁକି ନା ଏମାନେ ଆକ୍ଚୁଆଲି ଗୋଟେ ସୋସିଆଲ ମିଡ଼ିଆରେ କ୍ୟାମ୍ପେନିଂ କଲେ କି ଆମକୁ ଘର ଛଡ଼ାଯାଉ କିମ୍ବା ଆମେ ଆମ ଘର ପହଞ୍ଚି ଯାଆନ୍ତୁ। କାରଣ ଆମେ ଯଦି ଦେଖିବା, ମୁଁ ପୂର୍ବରୁ କହିଲି ଯେଉଁ ଗରିବ ଲୋକ ସେମାନେ ଆକ୍ଚୁଆଲି ମଲେ, ଯଦି ଆମେ ଧନୀ ଲୋକଙ୍କ କଥା କହିବା କିମ୍ବା ଏମାନଙ୍କ କଥା କହିବା, ତ ଏମାନେ କେବେ ବି ମଲେ ନାହିଁ। କାରଣ ଏମାନେ ଯେଉଁ ସୋସିଆଲ ମିଡ଼ିଆରେ କ୍ୟାମ୍ପେନିଂ ହେଲା, ଯେଉଁଥିଫଳରେ ସରକାର ବି ଦବିଗଲା ତାଙ୍କ ପାଇଁ, ଶେଷରେ ସେ ସେମାନଙ୍କୁ ଆଣିକି ଛାଡ଼ିଲା କେଉଁଠି, ତାଙ୍କ ନିଜ ଘରେ। ବଟ୍ ମାଇଗ୍ରେଣ୍ଟ ଲେବର କଥା କହିବା, ସେମାନେ ପହଞ୍ଚି ପାରିଲେନି। ଏ ଯେଉଁ ଲେଟର ଆପଣ ଦେଖୁଛନ୍ତି, ବିଲକୁଲ କୌଣସି ଲଭ୍ ଲେଟର ନୁହେଁ। ଏଇଟା କ'ଣ ରହିଛି କଥା ନା, BJPର ଗୋଟେ MLକୁ ଏ ଲେଟର ଦିଆହେଇଛି ସେଣ୍ଟର ତରଫରୁ। କ'ଣ ନା, ତାଙ୍କ ନିଜ ପୁଅ ଜଣେ କୋଟାରେ ପଢ଼ୁଥିଲେ, ସିଏ ତାଙ୍କ ପର୍ସନାଲ ଗାଡ଼ି ନେଇକି, କାର୍ ନେଇକି ତାଙ୍କ ପୁଅକୁ ଆଣିପାରିବେ, ପୁଅକୁ ଆଣିପାରିବେ। କଥା ହେଉଛି, ଯଦି ମାଇଗ୍ରେଣ୍ଟ ଲେବର ଏଇଠୁ ସେଇଠିକି ଯିବା ପାଇଁ ବିଲକୁଲ ଆଲାଉ ନାହିଁ, କିମ୍ବା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ଆଲାଉ ନାହିଁ, ସେଇ ଜାଗାରେ ମନ୍ତ୍ରୀ ତାଙ୍କ ପୁଅଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆଣିବା ପାଇଁ ବିଲକୁଲ ସେମାନଙ୍କୁ ପରମିସନ୍ ଦିଆହେଉଛି, ଗଭର୍ଣ୍ଣମେଣ୍ଟର ଲେଟର ବି ଦିଆହେଉଛି। ସବୁଠୁ ବଡ଼ କ୍ୱେଶ୍ଚନ୍ ଉଠୁଛି, ତ କାହିଁକି ଏ ଜିନିଷ ହେଉଛି? ଯଦି ସରକାର ନିୟମ ବନାଉଛି, ତ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଆଇଦର ଧନୀ ହେଉ ଗରିବ ହେଉ। ଗରିବ ଯେଉଁଠି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆସିପାରୁନି, ପୋଲିସରେ କେଉଁ ମାଡ଼, କେଉଁ ଗାଳି, କେଉଁ ଉଠ ବସ୍, ଆପଣଙ୍କୁ ବିଲକୁଲ ଏକଥା ଅଛପା ନଥିବ। ବଟ୍ ସେଇ ବାଟରେ ଆମେ ଯଦି ଏଇଠି ଦେଖିବା, ଲେଟର ଇସ୍ୟୁ କରାହେଉଛି ପର୍ସନାଲି, ତାଙ୍କ ପୁଅକୁ ସିଏ ଯାଇକି ନେଇକି ଆସନ୍ତୁ ଥ୍ରୁ କାର୍ରେ, କିଛି ଅସୁବିଧା ନାହିଁ। ପୁଣି ଏ ଫଟୋ ଆପଣ ଦେଖିପାରୁଥିବେ, ଆମେ ଜଣେ ଆଉ ଜଣେ ଘରକୁ ଯାଇପାରୁନାହୁଁ, ଜଣେ ଆଉ ଜଣେ ଘରକୁ ଯାଇପାରୁନାହୁଁ। ବଟ୍ ସେଇ ବେଳରେ କ'ଣ ହେଉଛି ନା, ଏଠି ଯେଉଁ ଆପଣ HD ଦେବଗୌଡ଼ା ଦେଖିପାରୁଥିବେ, ଭାରତର ପ୍ରଧାନମନ୍ତ୍ରୀ, ତ ତାଙ୍କ ପୁଅ ଆଡ଼ମ୍ବର ସହିତ ବାହାଘର କରାଯାଉଛି, ତ କେତେ ପାତର ଅନ୍ତର କରାଯାଉଛି। ଆପଣ ଏ ଫଟୋ ଦେଖିପାରୁଥିବେ, ଯେଉଁ ଶ୍ରମିକମାନେ ଗୋଟିଏ ଜାଗାରୁ ଆଉ ଜାଗାକୁ ଯାଇପାରୁନାହାନ୍ତି, କେମିତି ଭୋକ ଉପାସରେ ରହିକି ସେମାନେ ସଢ଼ି ଯାଉଛନ୍ତି, ମରିଯାଉଛନ୍ତି। ଆପଣ ଏ ଫଟୋ ଦେଖିପାରୁଥିବେ, ବହୁତ ଲୋକ ବି ଏ କଥା କୁହାଉଛନ୍ତି କି ସେମାନଙ୍କୁ ଅଲରେଡ଼ି ପ୍ରପର୍ ଖାଦ୍ୟ ଦିଆହେଉଛି, ସେମାନଙ୍କୁ ପ୍ରପର୍ ରହିବା ପାଇଁ ଜାଗା ଦିଆହେଉଛି, ତ ସେମାନେ ରହିଗଲେ କ'ଣ ଅସୁବିଧା ରହୁଛି? କଥା ହେଉଛି ମଣିଷର ଡିଗ୍ନିଟି, ଇଜ୍ଜତ। କାହିଁକି ନା, ଯିଏ 500 ଟଙ୍କା ହେଉ, 100 ଟଙ୍କା ହେଉ ଦିନକୁ ଖଟିକି ଖାଉଛି, ସିଏ କେବେ ଅଲଗା ଲୋକର ଦାନ ଉଠା ଇଏରେ ତା ନିଜକୁ ହଟ୍ ଲାଗୁଛି, ନିଜକୁ ଖରାପ ଲାଗୁଛି, ସେଇଥିରେ ଖାଇବା ପାଇଁ ଚେଷ୍ଟା କରୁନି। ତେଣୁ ସିଏ ଚେଷ୍ଟା କରୁଛନ୍ତି ଯେମିତି କୋଟାରୁ ସେମାନଙ୍କୁ ଅଣାହେଲା କିମ୍ବା ବାକି ଜାଗାରୁ ଅଲଗା ରାଜ୍ୟକୁ ଅଣାହେଉଛି, ତ ସେମିତି ଆମେ ବି ଆମ ଫ୍ୟାମିଲି ସହିତ ରହିବୁ, ଯାହା ବି ଟଙ୍କାଟେ ଆଠଣା ହେଉ, ଆମେ ଯାହା ବି କମେଇଛୁ, ଆମ ପିଲାଙ୍କ ଛୁଆଙ୍କ ସହିତ ଆମେ ରହିବା ପାଇଁ ଚେଷ୍ଟା କରୁଛୁ। ସବୁଠୁ ବଡ଼ କ୍ୱେଶ୍ଚିନ୍ ଉଠୁଛି, ଯଦି ଭାରତ ସରକାର କିଛି ନିୟମ ବନାଉଛନ୍ତି, ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖିବା ଦରକାର କି ଏମିତି ନୁହେଁ ଯିଏ ବି ସୋସିଆଲ ମିଡ଼ିଆରେ କ୍ୟାମ୍ପେନିଂ କରିପାରୁଛି ତାକୁ ଆଣିକି ତାଙ୍କ ଘରେ ଛାଡ଼ିଦିଅ, ବଟ୍ ଯିଏ ମାଇଗ୍ରେଣ୍ଟ ଲେବର ହୋଇଗଲା, ଯିଏ କାମଦାମ ବାହାର କରୁଛି, ସେମାନଙ୍କ ପାଖରେ କିଛି ଅର୍ଥ ନାହିଁ, ସେମାନଙ୍କ କିଛି ପାୱାର ନାହିଁ, କହିବାର ଶକ୍ତି ନାହିଁ, ତ ସେମାନଙ୍କୁ ହିଁ ଯେତେ ଅସୁବିଧା ଭୋଗିବାର ଅଛି ଭୋଗେଇବାକୁ ପଡ଼ିବ। ଭାବୁଛି ଏଥିରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ତେଣୁ ଆପଣଙ୍କର କ'ଣ ରାୟ ଅଛି ଏଥିରେ, ଧନୀ ଗରିବର ଯେଉଁ ପାର୍ଥକ୍ୟ ସରକାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।